ନିଶ୍ଚିତ ଭାବରେ ଜଣେ ଦାୟିତ୍ୱବାନ ଲୋକ ମନ୍ତ୍ରୀ ପରିଷଦ ସଭ୍ୟ ଯିଏ ରହିବ ସେ ଦଳୀୟ କାର୍ଯ୍ୟକ୍ରମ ଯାହା ଦଳୀୟ ଘୋଷିତ ନୀତି ସରକାରଙ୍କ ଯାହା ଆଭିମୁଖ୍ୟ ତାକୁ କହିବେ। ତା ବାହାରକୁ ଯାଇ ଯଦି କିଛି କଥା କହନ୍ତି ସିଏ ଦଳ ଏବଂ ସରକାର ପ୍ରତି ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଉଥିଲା ଏବଂ ଏ ବିବାଦ ବହୁ ଦିନ ବିବାଦ ଥିଲା। ଏ ନିର୍ଦ୍ଦିଷ୍ଟ ଗୋଟିଏ ଘଟଣା ନୁହେଁ, ଏକାଧିକ ବାର ଘଟଣା ଘଟିଛି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ ଯେ ଏଥିରେ ତାଙ୍କୁ ମନ୍ତ୍ରୀ ପରିଷଦରୁ ବାଦ ଦେବା ପାଇଁ ଏଥିରେ କୌଣସି ମହଙ୍ଗା ନୁହେଁ, ଇଏ ଆବଶ୍ୟକତା ଥିଲା।